ଇତିହାସ ରଚିଲେ ନୋଭାକ୍ ଜୋକୋଭିକ୍। ଫ୍ରେଞ୍ଚ ଓପନ୍ ଚାମ୍ପିଅନ୍ ସହିତ ଜିତିଲେ 23ତମ ଗ୍ରାଣ୍ଡସ୍ଲାମ୍। ଏହି ବିଜୟ ପରେ ଜୋକୋଭିକ୍ ଆମେରିକାର ସେରେନା ୱିଲିୟମ୍ସଙ୍କ ସହିତ ସମକକ୍ଷ ହେଉଛନ୍ତି। 36 ବର୍ଷୀୟ ସର୍ବିଆର ଏହି କିମ୍ବଦନ୍ତୀ ଖେଳାଳି ତୃତୀୟ ଥର ପାଇଁ ଫ୍ରେଞ୍ଚ ଓପନ୍ ଟାଇଟଲ୍ ଜିତିଛନ୍ତି। ପୂର୍ବରୁ ଜୋକୋଭିକ୍ 2016 ଏବଂ 2021ରେ ମଧ୍ୟ ଚାମ୍ପିଅନ୍ ହୋଇଛନ୍ତି। ସେପରି ଜୋକୋଭିକ୍ ପ୍ରଥମ ପୁରୁଷ ଖେଳାଳି ଭାବରେ 4ଟି ଯାକ ଗ୍ରାଣ୍ଡସ୍ଲାମ୍ରେ ହାଟ୍ରିକ୍ ଟାଇଟଲ୍ ଜିତିବାର ରେକର୍ଡ କରିଛନ୍ତି। ସେ 10ଥର ଅଷ୍ଟ୍ରେଲିଆନ୍ ଓପନ୍, 7ଥର ୱିମ୍ବିଲଡନ୍, 3ଥର ୟୁଏସ୍ ଓପନ୍ ବିଜୟୀ ହୋଇଛନ୍ତି।